ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗରିପାଲି ବ୍ଲକ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳଙ୍କୁ ଡୁଙ୍ଗରିପାଲି ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ। ସୂଚନା ଅନୁଯାୟୀ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଡୁଙ୍ଗରିପାଲି ବ୍ଲକ ପାଇଁ ସାଂସଦ ପ୍ରତିନିଧି ଭାବେ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱାଳଙ୍କୁ ମନୋନୀତ କରିଥିବା ବେଳେ ସମଗ୍ର ଡୁଙ୍ଗରିପାଲି ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଏହି କ୍ରମେ ଆଜି ଶ୍ରୀଯୁକ୍ତ ବିଶ୍ୱାଳ ବିଜେପି କର୍ମୀଙ୍କ ଗହଣରେ ଉକ୍ତ ନିଯୁକ୍ତି ପତ୍ର ଡୁଙ୍ଗରିପାଲି ବ୍ଲକ ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ରଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ହେମନ୍ତ ବିଶ୍ୱାଳ ସାଂସଦ ପ୍ରତିନିଧି ଭାବେ ମନୋନୀତ କରିଥିବାରୁ ଡୁଙ୍ଗରିପାଲି ବ୍ଲକ ବିଜେପି ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ ଜଣେ ଦକ୍ଷ ସଂଗଠକ, ଯୁବ ନେତା ହୋଇଥିବାରୁ କର୍ମୀମାନଙ୍କ ମନେ ମନେ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ବିଶ୍ୱାଳ କହିବା ଅନୁଯାୟୀ, ଆଗାମୀ ଦିନରେ ଡୁଙ୍ଗରିପାଲି ବ୍ଲକକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରି ଜନସାଧାରଣ କାମ କରିବା ସହିତ ବିଗତ ଦିନରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଏହି ସମୟରେ ବରିଷ୍ଠ ବିଜେପି ନେତା ରଥ ସାହୁ, ପ୍ରବୀର ସାହୁ, ବେଣୁଧର ମେହେର, ବାସୁଦେବ ନାୟକ, ସୁଶାନ୍ତ ସାହୁ, କୁନା ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ବେଣୁଧର ଧନସେନା, ଅଣାକାର ବିଶେଶ୍ୱର, ସୁନୀଲ ମେହେର, ଧୀରେନ ପ୍ରଧାନ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବର୍ତ୍ତମାନ ଆପଣଙ୍କୁ ସାଂସଦ ପ୍ରତିନିଧି ଭାବେ ମାନ୍ୟବର ସଙ୍ଗୀତା ସିଂଦେଓ ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଗତ ଥର ବି ଥିଲେ, ବର୍ତ୍ତମାନ ବି ଦେଇଛନ୍ତି। ଗତ ଥର ଲୋକସଭା, ବିଧାନସଭାରେ କିନ୍ତୁ ଡୁଙ୍ଗରିପାଲି ଆପଣଙ୍କ ନେତୃତ୍ୱରେ ବଢ଼ିଆ ପ୍ରଦର୍ଶନ କରିଥିଲା। କାଣା କହିବେ ଥିଲେ? ଦେଖୁନ୍, ମାନ୍ୟବର ଲୋକପ୍ରିୟ ସାଂସଦ ଆମର ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ବ୍ଲକ ପ୍ରତିନିଧି ଭାବେ ମୋତେ ନିଯୁକ୍ତି କରିଥିବାରୁ ପହିଲା ତାଙ୍କୁ କୃତଜ୍ଞତା ଧନ୍ୟବାଦ ଅର୍ପଣ କରୁଛେଁ। ଏବଂ ଗତ ଥର ଆମେ ଯେନ୍ ଗଲା ନିର୍ବାଚନରେ ଯେନ୍ଟା ବି ଆମେ ଡୁଙ୍ଗରିପାଲି ବ୍ଲକରେ ଭୋଟ ପାଇଥିଲୁ, ସେ ଭୋଟ ଆମର ନେତୃତ୍ୱରେ ନାଇଁ, ସେ ସମସ୍ତଙ୍କ ନେତୃତ୍ୱରେ ହେଇଥିଲା। ଆମର ସବୁ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା, ପଦାଧିକାରୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କର ବହୁ ମୂଲ୍ୟ ପରିଶ୍ରମରେ ଆମେ ଡୁଙ୍ଗରିପାଲି ବ୍ଲକ ସାଂସଦରେ ଆମେ ଲିଡ୍ କରିଥିଲୁ ଏବଂ ବିଧାୟକ ପ୍ରାର୍ଥୀ ଆମର ଅଳ୍ପ ଭୋଟ ବ୍ୟବଧାନରେ ଆମେ କମ୍ ହେଇଥିଲା ଆମର ଡୁଙ୍ଗରିପାଲି ବ୍ଲକରେ। ଫିର୍ ବି ଆଗାମୀ ଦିନରେ ଆମକୁ ଡୁଙ୍ଗରିପାଲି ବ୍ଲକରେ ମଜବୁତ ସଂଗଠନ ବନାବାର ଅଛି ଏବଂ ଜନସାଧାରଣଙ୍କ କାମ କରବାର ଅଛି। ମୁଖ୍ୟ କାମ ଦିନ ରାତ ପରିଶ୍ରମ କରିକରି ଆମେ ସାଧାରଣ ଜନତାର କାମରେ କେମିତି ଆସିପାରମୁ, ସେ ଦିଗରେ ଆମେ କାମ କରମୁ। ଆଉ ନିଶ୍ଚିତ ଭାବେ ଡୁଙ୍ଗରିପାଲି ବ୍ଲକର ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଥିର୍ଲାଗି ବହୁତ ପରିମାଣରେ ଉନ୍ନତିମୂଳକ କାମ ହେବା। ଆଉ ବିଭିନ୍ନ ସମସ୍ୟା ଯେନ୍ ଲଟକିକି ରହିଛି, ବିଭିନ୍ନ ଉନ୍ନତିମୂଳକ କାମ ଯେନ୍ ଅଟକିକି ରହିଯାଇଛି, ସେ କାମ ବି ଅଗ୍ରଗତି ହେବା। ଆଉ ଡୁଙ୍ଗରିପାଲି ବ୍ଲକ ଗୋଟେ ବିକଶିତ ବ୍ଲକ ହେବା, ଇ ଦିଗରେ କାମ କରାଯିବା। ଆଉ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ। କିନ୍ତୁ ଆଜ୍ଞା, ଡୁଙ୍ଗରିପାଲି ବ୍ଲକରେ ପିଇବାର ପାଣି ଅସୁବିଧା ହେଉଛି, ସେଥିପ୍ରତି ଦୃଷ୍ଟି ଦେବେ କେଁ? ଆମର ମେଗା ପ୍ରୋଜେକ୍ଟ, 218 କୋଟି ଟଙ୍କାର ପ୍ରୋଜେକ୍ଟ ବିନକାର ଯେନ୍ଟା ହୋଇଛି, ଡୁଙ୍ଗରିପାଲି ଖୁବ୍ ଶୀଘ୍ର ପହଞ୍ଚିବା। ସେ ଦିଗରେ ଯେନ୍ଟା ବି କାମ ଅଟକିକି ରହିছে, ସେଟା ବି ଖୁବ୍ ଶୀଘ୍ର ଜଲ୍ଦି ହେବା। ମୋଦି ସରକାର 10,000 କୋଟି ଟଙ୍କା ଓଡ଼ିଶା ସରକାରକେ ଦେଇଥିଲେ ପାଣିର ସୁବିଧା କରବାର୍ ଲାଗି। କିନ୍ତୁ ବିଗତ ଦିନର ସରକାର, ନବୀନ ସରକାର ସେଟାକେ ସବୁ ଟାଲଟୁଲ ନୀତି ଅବଲମ୍ବନ କରି, ପିସି କାରବାର କରି ସେ କାମକେ ଅଟକେଇ ରଖିଥିଲେ। ଏବେ ବିଜେପିର ସରକାର ଅଛି, ସବୁ କାମ ଖୁବ୍ ଶୀଘ୍ର ଜଲ୍ଦି ହେଇଯିବା। ଡୁଙ୍ଗରିପାଲି ବ୍ଲକରେ ବହୁତ ଦୁର୍ନୀତି ହେଇছে, ତାହା ତଦନ୍ତ କରାଯିବା କି ସାର୍? ସବୁ ଦୁର୍ନୀତିର ତଦନ୍ତ ହେବା। ଯେତିକି ବି ଦୁର୍ନୀତି ହେଇছে, ସମସ୍ତଙ୍କର ମୁଖା ଖୋଲବା। ଆର୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦୁର୍ନୀତି ମୁକ୍ତ ଡୁଙ୍ଗରିପାଲି ବ୍ଲକ ହେବା। ଠିକ୍ ଅଛି, ଧନ୍ୟବାଦ। ନୂଆ ସାଂସଦ ପ୍ରତିନିଧି ନିଯୁକ୍ତି ହେଇଛନ୍, କିନ୍ତୁ ତାଙ୍କର ବିଷୟରେ କାଣା କହିବେ? ଆଜି କେତେ ଖୁସି ଅଛନ୍ କର୍ମୀ ହିସାବରେ? ସବୁ କର୍ମୀ ଆଜି ସମସ୍ତଙ୍କର ତାର ସହମତିରେ ପୁଣି ଥରେ ତାଙ୍କୁ ରିପିଟ୍ କରାହେଇଛି। ସମସ୍ତେ ଖୁସି ଅଛନ୍। ତ ଏଥିଲେ ଆଗକେ ସମସ୍ତେ ମିଶିକରି କାମ ସମସ୍ତେ କରିବେ। ଏଥିଲେ କାଣା କହିବେ ଆଜି ଡୁଙ୍ଗରିପାଲି ବ୍ଲକ ଭାରତୀୟ ଜନତା ପାର୍ଟିକେ? ଭାରତୀୟ ଜନତା ପାର୍ଟି ତରଫରୁ ଆମେ ମହାରାଣୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆମେ ତାଙ୍କର ସାଙ୍ଗେ ଅଛୁ। ଆଉ ତାଙ୍କର ତାମାନେ ଡୁଙ୍ଗରିପାଲି ବ୍ଲକର ଡେଭଲପମେଣ୍ଟ ଲାଗି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ କାମ ପାଇବାର ଅଛି।